ଘଟଣା ରହିଥିଲା ବିଗତ ପୂର୍ବ ତିନି ଦିନ ପୂର୍ବରୁ ମୋର ସ୍ୱାମୀ ଦଡ଼ସୁର ଦିଅର ତାଙ୍କୁ ମାରଣାନ୍ତକ ଦେଖେଇକି ବହୁତ ଇଏ କରାଯାଇଛି। ସିଏ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ମୁଁ ଚାହୁଁଛି କି ମୋର ମୁଁ କେମିତି ଗୋଟେ ନିର୍ବାଚନ କେମିତି ଲଢ଼ି ପାରିବି, ସୁରକ୍ଷା ଭାବରେ କେମିତି ଲଢ଼ି ପାରିବି ସେଇଟାକୁ ମୋତେ କରାଯାଉ, ଆଉ ରାକେଶ ଜେନାକୁ ମୁକ୍ତ କରାଯାଉ, ଯିଏ ମୋ ସହିତ ରହି ମୋର ନିର୍ବାଚନକୁ ପରିଚାଳନା କରୁଥିଲେ ତାଙ୍କୁ ମୁକ୍ତ କରାଯାଉ, ଆଉ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ମୁଁ ସେତିକି ଚାହୁଁଛି। ହଁ, ମୁଁ ଏ ଧାରଣାକୁ ଜାରି ରଖିବି, ଯେହେତୁ ସେ ମୋ ନିର୍ବାଚନକୁ ପରିଚାଳନା କରୁଥିଲେ, ଆଉ ମୁଁ ମହିଳାଟିଏ, ମୁଁ ବି କେମିତି ମୋର ପୁରା ପରିବାର ଏବେ ହସ୍ପିଟାଲାଇଜ୍ଡ ହୋଇଛନ୍ତି, ମୁଁ କେମିତି ନିର୍ବାଚନ ପରିଚାଳନା କରିବି, ଯେହେତୁ ମୋର ମୋତେ ସାହାଯ୍ୟ କରୁଥିବା ମୋର ଦିଅର ତାଙ୍କୁ ଏବେ ଆରେଷ୍ଟ କରାଯାଇଛି, ମୁଁ ଚାହୁଁଛି ତାଙ୍କୁ ମୁକ୍ତ କରାଯାଉ।